ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ଥିବେ ମୁଁ ଆଶା କରୁଛି। ମୁଁ ପ୍ରିୟା, ଆସୁ ବ୍ଲଗ୍ସର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର କିଛି ବଛା ବଛା ଟିପ୍ସ। ଗରମ ପାଣି ପିଇ ସାରିଲା ପରେ ଲେମ୍ବୁ ଫାଳେ ଆଣିକି ଯଦି ଚାଟି ଚାଟି ଖାଇବେ, ତାହେଲେ ଆପଣଙ୍କର ଚର୍ବି ଧୀରେ ଧୀରେ କମିଯିବ। ଯଦି ଗରମ ପାଣିରେ ଟିକେ ଚିନି ଆଉ ଲୁଣ ମିଶେଇକି ଆପଣ ମୁହଁକୁ ଧୋଇବେ, ତାହେଲେ ଚମଡ଼ା ଟାଇଟ୍ ହେବା ସହିତ ଗ୍ଲୋ ମଧ୍ୟ ଆସିଥାଏ। ଆପଣ ଯଦି ଯବାନ ରହିବା ପାଇଁ ଚାହୁଁଛନ୍ତି, ଶୀଘ୍ର ବୁଢ଼ାପା ନ ଆସୁ ଚାହୁଁଛନ୍ତି, ତାହେଲେ ଆପଣ ପ୍ରତିଦିନ ଶାଗୁକୁ ସକାଳେ ଖାଆନ୍ତୁ। ଦେଖିବେ, ବହୁତ ଦିନ ପର୍ଯ୍ୟନ୍ତ ଯବାନ ରହିବେ। ଆଉ ମୁଣ୍ଡରେ ଯଦି ରୁପି ହେଇଯାଉଛି, ଉକୁଣି ହେଇଯାଉଛି, ତାହେଲେ ଅଁଳା ପାଉଡର ଆଉ ଶିକାକାଇ ପାଉଡରକୁ ମୁଣ୍ଡରେ ଲଗେଇ ତାକୁ ସଫା କରନ୍ତୁ। ଦେଖିବେ, ଚୁଟିର ଚମକ ଆସିବ ଆଉ ବହୁତ ଶୀଘ୍ର ଲମ୍ବା ହେବ, ତା ସହିତ ରୁପି ମଧ୍ୟ କମିଯିବ। ଯେଉଁମାନଙ୍କର ଦୃଷ୍ଟିଶକ୍ତି କମ୍ ଅଛି, ସେଇମାନେ ସକାଳୁ ଉଠି ଘାସ ଉପରେ ଚାଲିବା ଦ୍ୱାରା ଖାଲି ପାଦରେ ତାଙ୍କ ଦୃଷ୍ଟିଶକ୍ତି ବଢ଼ିଥାଏ ଆଉ ବ୍ଲଡ଼ର ମଧ୍ୟ ସାର୍କୁଲେସନ୍ ହୋଇଥାଏ। ଆଉ ଯେଉଁମାନଙ୍କର ମୁହଁରେ କିଛି ଦାଗ ରହିଯାଉଛି ବା ସେମାନେ ସୁନ୍ଦର ହେବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଆଳୁକୁ ଆଣିକି ଭଲ ଭାବରେ ଧୋଇକି ସିଝେଇ ଦିଅନ୍ତୁ। ତା ଚୋପା ସହିତ ବାଟିକି ମୁହଁରେ ଫେସ୍ ପ୍ୟାକ୍ ଭଳିଆ ଲଗେଇ ଦିଅନ୍ତୁ। 30 ମିନିଟ୍ ପରେ ତାକୁ ଥଣ୍ଡା ପାଣିରେ ଧୋଇଦେବେ। ଦେଖିବେ, ମୁହଁର ଝୁରିଆ ବନ୍ଦ ହେଇଯିବ ଆଉ ଆପଣଙ୍କ ମୁହଁରେ ଥିବା କଳା ଦାଗ ମଧ୍ୟ ଛାଡ଼ିଯିବ। ଯେଉଁ ଆଳୁ ନୀଳ ପଡ଼ିଯାଇଥାଏ, ସେଇ ନୀଳ ଆଳୁକୁ ଭୁଲରେ ମଧ୍ୟ ଖାଆନ୍ତୁ ନାହିଁ। ଆଉ ଭେଣ୍ଡି ଯଦି କାଟିଲା ବେଳେ ସବୁବେଳେ ଧୋଇକି ଭେଣ୍ଡିକି କାଟନ୍ତୁ। ଆଉ ଭେଣ୍ଡିକୁ ଯଦି ଝୁରା ଝୁରା ରଖିବା ପାଇଁ ଚାହୁଁଛନ୍ତି, ଅଲଗା ଅଲଗା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଟିକେ ଲେମ୍ବୁ ରସ ତାହିଁରେ ଗୋଳେଇ ଦିଅନ୍ତୁ। ଆଉ ଯେଉଁ ଝିଅମାନେ ତାଙ୍କ ବାପାଙ୍କ ଭଳି ଦେଖାଯାଆନ୍ତି, ସେଇ ଝିଅମାନେ ବହୁତ ଭାଗ୍ୟଶାଳୀ ଅଟନ୍ତି। ଅସଲି ମହୁରେ କେବେ ମଧ୍ୟ ଫ୍ରିଜରେ ରଖିଲେ ଜମି ନଥାଏ କି ତାହିଁରେ ମାଛି ମଧ୍ୟ ହୋଇନଥାନ୍ତି। ସେଥିପାଇଁ ଆପଣ ଯଦି ଅସଲି ମହୁ ବୋଲି ଜାଣିବା ପାଇଁ ଚାହୁଁଛନ୍ତି, ଫ୍ରିଜରେ ରଖିକି ଥରେ ଦେଖନ୍ତୁ, ନହେଲେ ବାହାରେ ଖୋଲାରେ ରଖିଦେବେ, ମଶା ମାଛି କିଛି ହେବେନି। ନଚେତ୍ ଆଖିରେ ଲଗେଇକି ଦେଖନ୍ତୁ। ଯଦି ଆଖିରେ ଲଗେଇକି ଦେଖିବେ ପୋଡ଼ିବ, ତାହେଲେ ସେଇଟା ମହୁ ଠିକ୍ ନୁହଁ। ଆଉ ଯେଉଁ ମହୁ ପୁରା ପିଓର ହେଇଥିବ, ସେ ଆଖିରେ ଲଗେଇଲେ ପୋଡ଼ିବ ନାହିଁ। ତମ୍ବା ଆଉ ପିତ୍ତଳ ବାସନକୁ ସବୁବେଳେ ଆମଚୁର ପାଉଡର ବା ଲେମ୍ବୁରେ, ନଚେତ୍ ତେନ୍ତୁଳିରେ ମାଜିକି ଦେଖନ୍ତୁ, ବହୁତ ଭଲ ଭାବରେ ସଫା ହୋଇଥାଏ। ଯଦି ଆପଣମାନେ ଯେଉଁ ଗଜାମୁଗ ବୁଟକୁ ବହୁତ ଦିନ ପର୍ଯ୍ୟନ୍ତ ସତେଜ ରଖିବାକୁ ଚାହୁଁଛନ୍ତି ଫ୍ରିଜରେ, ତାହେଲେ ଆପଣ ଗୋଟେ କାମ କରିବେ। ତାହିଁରେ କିଛି ଲେମ୍ବୁ ରସକୁ ଚିପୁଡ଼ିକି ଯଦି ଫ୍ରିଜରେ ରଖିବେ, ତାହେଲେ ବହୁତ ଦିନ ପର୍ଯ୍ୟନ୍ତ ତାଜା ରହିଥାଏ। କଞ୍ଚା ଲଙ୍କା ବାଟି ସାରିଲା ପରେ ତାହିଁରେ ଯଦି କଞ୍ଚା ଲଙ୍କା, ଆପଣ ଯେଉଁ ହାତରେ ବାଟୁଛନ୍ତି, ନିଶ୍ଚିତ ଭାବରେ ପୋଡ଼ିବ। ତାହିଁରେ ଯଦି କଞ୍ଚା କ୍ଷୀର ହାତରେ ଗୋଳେଇ ଦେବେ, ତାହେଲେ ଲଙ୍କା କାଟିବା ପୂର୍ବରୁ ଆଉ ପୋଡ଼ି ନଥାଏ। ନଚେତ୍ ଆପଣ ଲଙ୍କା କାଟି ସାରିଲା ପରେ ତାକୁ କ'ଣ କରିବେ ନା ଲେମ୍ବୁ ରସ ହାତରେ ବୋଳିଦେବେ। ଦେଖିବେ, ଆଉ ହାତ ପୋଡ଼ିବନି। ଆଉ ଯଦି ଆପଣମାନେ ରୁଟି ଯେଉଁ ଜାଗାରେ ରଖୁଛନ୍ତି, ଟିଫିନ୍ ହଉ କି ହଟକେସ୍ ହଉ, ସେଥିରେ ଯଦି ତିନି ଚାରିଟା ଲବଙ୍ଗ ପକାଇଦେବେ, ତାହେଲେ ରୁଟି ବହୁତ ସତେଜ ରହିବା ସହିତ ନରମ ହୋଇଥାଏ। ନଚେତ ଅଦା ଖଣ୍ଡ ମଧ୍ୟ ଆପଣ ପକାଇ ପାରନ୍ତି। ରୁଟି ସତେଜ ରହିବ ଆଉ ନରମ ମଧ୍ୟ ରହିବ। ଆପଣ ଯଦି ଫିଟ୍ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଚିନି ଆଉ ଲୁଣକୁ କମ୍ ସେବନ କରନ୍ତୁ। ଆଉ ଯଦି ଆପଣ ଚୁଟିକୁ ଷ୍ଟ୍ରଙ୍ଗ ରଖିବା ପାଇଁ ଚାହୁଁଛନ୍ତି ଆଉ କଳା ରଖିବା ପାଇଁ ଚାହୁଁଛନ୍ତି କି ଲମ୍ବା ଚୁଟି ଚାହୁଁଛନ୍ତି, ତାହେଲେ ଆପଣ ଗୋଟେ କାମ କରିବେ। ଚୁଟିରେ ସବୁବେଳେ ରନ୍ଧା ନଡ଼ିଆ ତେଲକୁ ମାଲିସ କରିବେ। ତା ସହିତ ରିଠା ପାଉଡର ଆଉ ରିଠା ପାଉଡର, ନିମ୍ବ ପତ୍ର, ଦହି, ଏ ସବୁକୁ ଗୋଳେଇକି ଆପଣ ଚୁଟିରେ ଲଗେଇବେ। ଦେଖିବେ, ଚୁଟି ବହୁତ ଲମ୍ବା ହେବା ସହିତ କମ୍ ଉପୁଡ଼ିଥାଏ। ନିଶ ଦାଢ଼ିକୁ ଯଦି ଆପଣ ଘନ ଆଉ କଳା ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଓଲଟା ସେଭ୍ କରନ୍ତୁ। 15 ଦିନରେ ଥରେ ଆପଣ ତାକୁ ଅଲିଭ ଅଏଲ୍ ମାସାଜ କରନ୍ତୁ। ଆଉ ଯଦି ଆପଣଙ୍କର ଯଦି ଠିକ୍ ସେ ପିରିୟଡ଼୍ସ ହେଉନି, ତାର ଠିକ୍ ଡେଟ୍ ଅନୁସାରେ ହେଉନି, ତାହେଲେ ଆପଣ ଗାଜର ଜୁସ୍ ଆଉ କାକୁଡ଼ି ଜୁସ୍ ପିଅନ୍ତୁ। 35 ବର୍ଷ ବୟସ ହୋଇଗଲେ ହାଡ଼ ଆଉ ଦାନ୍ତ କମଜୋର ହେଇଯାଏ। ସେଇଥିପାଇଁ ଆପଣ ସବୁବେଳେ ଭିଟାମିନ୍ ଆଉ କ୍ୟାଲସିୟମ୍ ଖାଆନ୍ତୁ ଆଉ ଶାଗ ପ୍ରଚୁର ପରିମାଣରେ ଖାଆନ୍ତୁ। ଆଉ ଯଦି ଆପଣଙ୍କର କିଛି ପାଦରେ କଣ୍ଟା ଫୁଟି ଯାଇଛି, ତାହେଲେ ଆପଣ ସେଇ ଜାଗାରେ ଟିକେ କିରୋସିନ ମାରିଦିଅନ୍ତୁ। କଣ୍ଟା ବହୁତ ଶୀଘ୍ର ବାହାରି ଆସିବ। ଭାତ ସହିତ କ୍ଷୀର ଗୋଳିକି ଖାଇଲେ ଗର୍ଭବତୀ ମହିଳାମାନଙ୍କର ବହୁତ ଫାଇଦା ହୋଇଥାଏ। ଯଦି ଆପଣ ଭାତକୁ ଗୋଟି ଗୋଟି ରଖିବା ପାଇଁ ଚାହୁଁଛନ୍ତି, ଯେଉଁ ଉତୁରିକି ବାହାରେ ପଡ଼ିଯାଉଛି ସେଇଟା ଯଦି ଚାହୁଁନାହାନ୍ତି ଆଉ ପୁରା ଟେଷ୍ଟି ଚାହୁଁଛନ୍ତି, ତାହେଲେ ପାଣି ଫୁଟିଲା ପରେ ଟିକେ ଲୁଣ, ଲେମ୍ବୁ ରସ ଆଉ ତେଲ ପକାଇ ଦିଅନ୍ତୁ। ଦେଖିବେ, ସେଇ ଭାତ ଗୋଟି ଗୋଟି ହେଇଯିବ ଆଉ ଭାରି ଟେଷ୍ଟ ମଧ୍ୟ ଲାଗିବ। ଅଧିକା ଥଣ୍ଡା ଥିବା ପାଣି ପିଇଲେ ଚୁଟି ବହୁତ ଶୀଘ୍ର ଝଡ଼ିଯାଏ। ସେଥିପାଇଁ ପାଣିକୁ ସବୁବେଳେ ନର୍ମାଲ ରଖିକି ପିଇବେ। ଆଉ ଯଦି ମୁହଁର କୋମଳ ଆଉ ସୁନ୍ଦର ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଟମାଟୋ ଫାଳେ ନେଇକି ପ୍ରତିଦିନ ଫାଳେ ଟମାଟୋ ମୁହଁରେ ଘଷିବେ। ଦେଖିବେ, ମୁହଁ ଗ୍ଲୋ କରିବା ସହିତ କୋମଳ ମଧ୍ୟ ହୋଇଥାଏ। ନାକ ଉପରୁ ବ୍ଲାକ୍ ହେଡେଡ୍ କାଢ଼ିବା ପାଇଁ ହେଲେ ଆପଣ ନାକ ଉପରେ ଟୁଥପେଷ୍ଟ ଲଗାନ୍ତୁ ଆଉ ତଳୁ ଉପରକୁ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ମାସାଜ କରନ୍ତୁ। ଡେଲି ଯଦି ଆପଣ ଏମିତି 5 ମିନିଟ୍ ଲେଖା କରିବେ, ତାହେଲେ ଠିକ୍ ସପ୍ତାହେ ବେଳକୁ ଯେଉଁ ନାକ ଉପରେ ଯେଉଁ ମଇଳା ବସିକି ବ୍ଲାକ୍ ହେଡେଡ୍ ହେଇଯାଇଥାଏ, ସେଗୁଡ଼ା ନିଶ୍ଚିତ ଭାବରେ ସଫା ହେଇଯିବ। ମୂଳା ରସକୁ ଚୁଟିରେ ଲଗେଇବା ଦ୍ୱାରା କେବେ ମଧ୍ୟ ଚୁଟି ଧଳା ହୋଇନଥାଏ। ଆଉ ସବୁବେଳେ ଗୋଟେ ପ୍ରକାର ହିଁ ସାମ୍ପୁକୁ ୟୁଜ୍ କରନ୍ତୁ। ଆଉ ଯେତେବେଳେ ବି ମୁଣ୍ଡ ସଫା କରୁଛନ୍ତି, ରାଶି ତେଲରେ ମେଥିକୁ ଫୁଟେଇ ଲଗାନ୍ତୁ, ନଚେତ୍ ମରା ନଡ଼ିଆ ତେଲ ମଧ୍ୟ ମାଲିସ କରିପାରିବେ। ତାପରେ ଗୋଟେ ମାସକୁ ଥରେ ଗୋଟେ ତାକୁ ପ୍ୟାକ୍ ଦିଅନ୍ତୁ। ଦହି, ମହୁ ଆଉ କଦଳୀ, ତାକୁ ଚକଟିକି ଭଲ ଭାବରେ ଗୋଟେ ପ୍ୟାକ୍ କରିକି ଯଦି ଚୁଟିରେ ଲଗେଇବେ, ତାହେଲେ ଚୁଟି ଲମ୍ବା ହେବା ସହିତ କଳା ମଧ୍ୟ ରହିଥାଏ ଆଉ କମ୍ ଝଡ଼ିଥାଏ। ପ୍ରତିଦିନ ଭାତ ଆଉ ରୁଟି ଖାଇଲା ବେଳେ ଦେଶୀ ଘିଅ ସାମିଲ କରନ୍ତୁ ଆଉ ପ୍ରତିଦିନ କିଛି ନା କିଛି ଶାରୀରିକ ପରିଶ୍ରମ କରନ୍ତୁ। ନଚେତ୍ ପେଟରେ ଚର୍ବି ବଢ଼ିବା ସହିତ ମାନସିକ ଅଶାନ୍ତି ଲାଗି ରହିବ ଆଉ ଆପଣ ଆସ୍ତେ ଆସ୍ତେ ଡିପ୍ରେସନ୍ ଆଡ଼କୁ ହଉ ବା ଆପଣଙ୍କର ହାଇ ବ୍ଲଡ୍ ପ୍ରେସର ମଧ୍ୟ ବଢ଼ିପାରେ। ଭଗବାନ ବନେଇଥିବା ଗଛ ସମସ୍ତଙ୍କ କାମରେ ଆସିପାରେ। ଅକ୍ସିଜେନ ମଧ୍ୟ ଆମେ ଗଛରୁ ପାଉ। ଯେତେବେଳେ କୋରୋନା ହେଇଥିଲା, ଗୋଟେ ଅକ୍ସିଜେନ ପାଇଁ କେତେ ଜୀବନ ଚାଲିଯାଇଥିଲା। ସେଥିଲାଗି ଆପଣଙ୍କ ବାଡ଼ି ବଗିଚାରେ ହଉ ବା ଛାତ ଉପରେ ହଉ, ଯୋଉଠି ଯେତେବେଳେ ବି ପାରୁଛନ୍ତି, ନିଜ ଜାଗା ବି ନ ହଉ, କିନ୍ତୁ ତଥାପି ଆପଣ ଗଛଟିଏ ଲଗାନ୍ତୁ। ବହୁତ ଆପଣଙ୍କ ଉପକାରରେ ଲାଗିବ। ଆଉ ଆପଣ ଘର ବାରିପଟେ, ଦାଣ୍ଡରେ ଇଆଡ଼େ ସିଆଡ଼େ ଛେପ ପକାନ୍ତୁ ନାହିଁ। ସବୁବେଳେ ବେସିନରେ ହିଁ ବା ବାଥରୁମ୍ ହିଁ ୟୁଜ୍ କରିବା ଉଚିତ, ନହେଲେ ଏହାଦ୍ୱାରା ରୋଗ ବ୍ୟାପିଥାଏ। ସବୁଦିନ ଗରମ ପାଣି ପିଇବା, ଗରମ ପାଣିରେ ଗାଧେଇବା ଦ୍ୱାରା ଦେହରେ ଝୁରିଆ ଆସିଥାଏ, ଚୁଟି ମଧ୍ୟ ବହୁତ ଝଡ଼ିଥାଏ। ସେଥିପାଇଁ ଆପଣ ନଖ ଉଷୁମ ପାଣି ପିଇବା ଦେହ ପାଇଁ ବହୁତ ଭଲ। ଆଉ ଯେତେବେଳେ ବି ଚୁଟି ସଫା କରୁଛନ୍ତି, ସେତେବେଳେ ନର୍ମାଲ ପାଣିରେ ବା ଆକ୍ୱାଗାର୍ଡ ପାଣିରେ ଚୁଟିକୁ ସଫା କରନ୍ତୁ, କମ୍ ଚୁଟି ଝଡ଼ିବ। ଆଉ ଆପଣ ଯଦି ମୁହଁରେ ଗୋଲାପ ଜଳ ବା ପଇଡ଼ ପାଣିରେ ମୁହଁକୁ ସଫା କରୁଛନ୍ତି, ତାହେଲେ ମୁହଁ ବହୁତ ଶୀଘ୍ର ଗ୍ଲୋ କରିଥାଏ। ମେଥି ପାଣି ଚୁଟି ପାଇଁ ବହୁତ ଭଲ। ଚୁଟିକୁ ଗ୍ରୋ କରିବା ସହିତ ଷ୍ଟ୍ରଙ୍ଗ ମଧ୍ୟ ରଖିଥାଏ। ସେଥିପାଇଁ ଆପଣ ମେଥିକୁ ରାତିରେ ବତୁରେଇ ଦେବେ, ସକାଳୁ ସେଇ ପାଣିରେ ଚୁଟିକୁ ଧୋଇବେ। ଦେଖିବେ, ଚୁଟି ଭାରି ଷ୍ଟ୍ରଙ୍ଗ ହୋଇଥାଏ। ନିରାମିଷ ଲୋକମାନେ ସବୁବେଳେ ଛତୁ ଖାଆନ୍ତି। ଯୋଉ ଛତୁ ମିଠା ମିଠା ଲାଗିଥାଏ ଆଉ ଟେଷ୍ଟ ଆସିଥାଏ, ସେଇ ଛତୁ କେବେ ଖାଆନ୍ତୁ ନାହିଁ। ସେ ହାଇବ୍ରିଡ୍ ହୋଇଥାଏ। ଆଉ ଛତୁକୁ ସବୁବେଳେ ଲୁହା କଡ଼େଇରେ କେବେ ରୋଷେଇ କରିବେ ନାହିଁ। ନହେଲେ ଲୁହା କଡ଼େଇରେ ରୋଷେଇ କରିବା ଦ୍ୱାରା କଳା ପଡ଼ିଯାଇଥାଏ ଆଉ ତାର ଗୁଣ ମଧ୍ୟ, ଔଷଧୀୟ ଗୁଣ ମଧ୍ୟ ନଷ୍ଟ ହୋଇଥାଏ। ମସୁର ଡାଲିରେ ବହୁତ ପ୍ରୋଟିନ୍ ଥାଏ। ସେଥିପାଇଁ ଯେଉଁମାନେ ମସୁର ଡାଲି ସବୁବେଳେ ଖାଆନ୍ତି, 18 ଭାଗ ପ୍ରୋଟିନ୍ ଥାଏ। ସବୁବେଳେ ମସୁର ଡାଲି ଖାଇବା ଉଚିତ। ଏହା ଶାରୀରିକ ପାଇଁ ବହୁତ ହିତକାରୀ। ଆଜି ପାଇଁ ଭିଡ଼ିଓଟି ଏତିକି। ଆପଣମାନେ ଧୈର୍ଯ୍ୟର ସହିତ ମୋ ଭିଡ଼ିଓଟିକୁ ପୁରା ଦେଖିଥିବାରୁ ବା ଶୁଣିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।